ଆଠଗଡରେ ବନ ବିଭାଗକୁ ଭୁଆଁ ବୁଲାଉଛନ୍ତି ମଦ ମାଫିଆ। ଜଙ୍ଗଲ ଭିତରେ ତିଆରି ଚାଲିଛି ହଜାର ହଜାର ଲିଟର ଦେଶୀ ମଦ। ଖବର ପ୍ରସାରଣ ପରେ ଚଢ଼ଉ କଲା ଅବକାରୀ ବିଭାଗ, ଚଢ଼ଉ ବେଳେ ଚମ୍ପଟ ମାରିଲେ ମଦ ମାଫିଆ। ଆଠଗଡ ବଣିଆବନ୍ଧ ସଂରକ୍ଷିତ ଜଙ୍ଗଲରେ ମଦ ମାଫିଆଙ୍କ ରାଜୁତି। ଅବକାରୀ ବିଭାଗ ଆଖିରେ ଧୂଳି ଦେଇ ଚାଲିଥିଲା ମଦ ପ୍ରସ୍ତୁତି। ଶହ ଶହ ଲିଟର ମଦ ପ୍ରସ୍ତୁତି ହୋଇଥିବା ଜଣାପଡ଼ିଥିଲା। ଖବର ପାଇବା ପରେ ଚଢ଼ଉ କରିଥିଲା ବନ ବିଭାଗ, ହେଲେ ହାତକୁ ଆସିନଥିଲେ ଜଣେ ହେଲେ ବି ମଦ ମାଫିଆ। କେବଳ ବଣିଆବନ୍ଧ ଜଙ୍ଗଲ ନୁହେଁ, ସରସ୍ୱତୀପୁର, ଖଣ୍ଡୁଆଳି, କୋରଙ୍ଗା ଆଦି ଅଞ୍ଚଳରେ ଚାଲିଛି ମଦ ମାଫିଆଙ୍କ ରାଜୁତି। ଜଙ୍ଗଲରେ ତମ୍ବୁ ଟାଣି ପ୍ରସ୍ତୁତ ହେଉଛି ଦେଶୀ ମଦ। ପ୍ରଶ୍ନ ଉଠୁଛି, ଆଠଗଡ଼ରେ ଅବକାରୀ ବିଭାଗ କରୁଛି କ'ଣ? ଏଠାରେ ପ୍ରସ୍ତୁତ ହେଉଥିବା ଲକ୍ଷ ଲକ୍ଷ ଟଙ୍କାର ଚୋରାମଦ ଯାଉଛି କୁଆଡ଼େ? ସଂରକ୍ଷିତ ଜଙ୍ଗଲରେ ଜଗୁଆଳି ଥାଇ ବି କେମିତି ଚାଲୁଥିଲା ମଦ ଭାଟି? ଏସବୁ ପ୍ରଶ୍ନକୁ ନେଇ ସନ୍ଦେହ ଘେରରେ ଅବକାରୀ ଓ ବନ ବିଭାଗ। କଟକ ଆଠଗଡ଼ରୁ ସୁଶାନ୍ତ ସାଉଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।